ଶିକାରୀ ସାବଧାନ କୋଲଠିଆ ଅଭୟାରଣ୍ୟରେ ବୁଲିଛନ୍ତି ବାଘ ବାଲେଶ୍ୱର ଜିଲ୍ଲା ନୀଳଖିରେ ଥିବା କୋଲଠିଆ ଅଭୟାରଣ୍ୟରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି ଯାହାକି ବନିଛନ୍ତି ପ୍ରେମୀ ପରିବେଶବିତ ଏବଂ ବନ ବିଭାଗ ପାଇଁ ଶୁଭ ଖବର ଚଳିତ ବର୍ଷ ବନ ବିଭାଗ ଦ୍ଵାରା ଚାଲିଥିବା ବାଘ ଗଣନାରେ ଦେଖିବାକୁ ବାଘର ପାଦ ଚିହ୍ନ ଗତ ପଚିଶ ତାରିଖ ଦିନଠାରୁ ବାଲେଶ୍ୱର ବନ ଅଧିକାରୀଙ୍କ ନିର୍ଦ୍ଦେଶରେ କୋଲଠିଆ ବନା ଅଧିକାରୀ ଅନନ୍ତେନାଙ୍କ ତତ୍ଵାବଧାନରେ ଚଉଦଟି ଟିମ୍ କରାଯାଇ ବାଘ ଗଣନା କରାଯାଇଥିଲା ଏବଂ କୋଲଡିଆ ଅଭୟାରଣ୍ୟ ପି ଆଇ ପି ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ବାସ କରୁଥିବା ବେଳେ ବାଘ ନଥିବା କୁହାଯାଇଥିଲା ମାତ୍ର ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କୋଲଡିଆ ବାଘ ଗଣନାରେ ବାଘ ରହିଥିବାର ଜଣାପଡ଼ିଛି ବାଘର ଉପସ୍ଥିତି ନେଇ ଜୀବଜନ୍ତୁ କରୁଥିବା ଶିକାରୀ ଓ ସ୍ୱର କାଠ ବେପାରୀ ମାଫିଆ ମାନେ କଲଡିଆ ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରିବାକୁ ଭୟଭୀତ ହେବା ସଙ୍ଗେ ସଙ୍ଗେ କୋକା ଭୟ ସୃଷ୍ଟି ହେବାର ଲକ୍ଷ୍ୟ କରାଯାଇଛି ଏହି ପାଦ ଚିହ୍ନ କଲେରାପତିଆ ବାଘର ବୋଲି ଚର୍ଚ୍ଚା ହୋଇଛି କଲୋ ଆଭୟାରଣ୍ୟକୁ ଶିମିଳିପାଳ ଅଭୟାରଣ୍ୟ ବାସ କରୁଥିବା ବାଘ ମାନେ ଚଳପ୍ରଚଳ କରିଥାନ୍ତି ଅନ୍ୟପକ୍ଷରେ ମିଳୁଥିବା ବାଘର ପାଦଚିହ୍ନକୁ ପରୀକ୍ଷା କରିବା ପାଇଁ ପରୀକ୍ଷାଗାରକୁ ପଠାଇ ଏହା ମହାବଳ ବାଘ କିମ୍ବା କଲରା ପତିଆ ବାଘ ବୋଲି ଜଣାପଡ଼ିବ ବୋଲି କୁହାଯାଇଛି ପାଘର ପାତ ଚିହ୍ନକୁ ନେଇ ପରିବେଶ ଭିତ୍ତ ବନୋବିଭାଗ ଖୁସି କରି ଜାହିର କରୁଥିବା ବେଳେ ଶିକାରୀ ଓ ଚୋରା କାଠ ଚଲାଣ କରୁଥିବା ମାଫିଆମାନଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି ନୀଳଗିରିରୁ ଅନନ୍ତ ରାୟୀ ମିଶ୍ରଙ୍କ ରିପୋର୍ଟ ଅବଲାଇଭ୍